କେବେ ଭାବିଛନ୍ତି, ଆମେ ଯେଉଁ ଇତିହାସ ପଢ଼ୁଛେ ତାହା କଦାଚିତ ପୂରା ସତ ନୁହେଁ? ଯଦି ଆମର ପ୍ରାଚୀନ ଗ୍ରନ୍ଥ ଆଉ ପଥର ଖୋଦେଇ ଭିତରେ ଏକ ହଜିଯାଇଥିବା ଉନ୍ନତ ଅତୀତର ରହସ୍ୟ ଲୁଚି ରହିଥାଏ? ଏହି ପ୍ରଶ୍ନଟି ହିଁ ଆମକୁ ଏକ ବଡ଼ ରୋମାଞ୍ଚକର ବିତର୍କ ଭିତରକୁ ନେଇଯାଏ। ଏବେ ଦେଖନ୍ତୁ, ବାମ ପଟେ ମନ୍ଦିରର ଖୋଦେଇ ଆଉ ଡାହାଣ ପଟେ ଗୋଟେ ଆଧୁନିକ ରକେଟ୍। ଦୁଇଟା ଭିତରେ କେତେ ସାମଞ୍ଜସ୍ୟ! ଏଟା କ'ଣ ଖାଲି ଗୋଟେ ସଂଯୋଗ, ନା ଏହା ପଛରେ କିଛି ଗଭୀର ରହସ୍ୟ ଲୁଚି ରହିଛି, ଯାହାକୁ ଆମେ ଏଯାଏ ବୁଝିପାରିନେ? ଆଉ ଏହି ପ୍ରଶ୍ନଟି ହିଁ ଆମକୁ ଆଜିର ଏହି ଯାତ୍ରାରେ ଆଗକୁ ନେଇଯିବ। ଆମେ ଦୁଇଟି ପରସ୍ପର ବିରୋଧୀ ଦୃଷ୍ଟିକୋଣକୁ ପାଖାପାଖି ରଖି ଦେଖିବା। ଗୋଟେ ପଟେ ଅଛି ଅତୁଟ ବିଶ୍ୱାସ, ଆଉ ଅନ୍ୟ ପଟେ ଅଛି କଠୋର ବୈଜ୍ଞାନିକ ସନ୍ଦେହ। ତେବେ ଚାଲନ୍ତୁ, ପ୍ରଥମେ ସେହି ପକ୍ଷର କଥା ଶୁଣିବା, ଯେଉଁମାନେ ଦାବି କରନ୍ତି ଯେ ପ୍ରାଚୀନ ଭାରତରେ ଏମିତି ଟେକ୍ନୋଲୋଜି ଥିଲା, ଯାହା ଆଜି ଆମେ କେବଳ କଳ୍ପନା କରିପାରିବା। ଆଉ ଏ କାହାଣୀ କେବଳ ଭାରତର ନୁହେଁ, ଏହାର ପ୍ରତିଧ୍ୱନି ସାରା ଦୁନିଆର ପ୍ରାଚୀନ ସଭ୍ୟତାରେ ଶୁଣିବାକୁ ମିଳେ। ରାମାୟଣର ପୁଷ୍ପକ ବିମାନ କଥା ତ ଆମେ ସମସ୍ତେ ଶୁଣିଛେ, କିନ୍ତୁ କେବେ ଭାବିଛନ୍ତି, ଏହାର ଧାରଣା ଆଜିର ଜେଟ୍ପ୍ୟାକ୍ ସହ କେତେ ମିଶୁଛି? ସମର୍ଥକମାନେ କୁହନ୍ତି, ଏହା କେବଳ କବିଙ୍କ କଳ୍ପନା ନଥିଲା, ବରଂ ଏହା ପଛରେ ଏକ ହଜିଯାଇଥିବା ଏରୋଡାଇନାମିକ୍ସର ଜ୍ଞାନ ଲୁଚି ରହିଛି। ଆଉ କଥାଟା କେବଳ ଆକାଶରେ ଉଡ଼ିବାରେ ସୀମିତ ନଥିଲା, ବରଂ ଏହା ମେଡିକାଲ ସାଇନ୍ସରେ ବି ଦେଖିବାକୁ ମିଳେ। ସୁଶ୍ରୁତ ସଂହିତାରେ ଆଜିର ପ୍ଲାଷ୍ଟିକ୍ ସର୍ଜରୀ ଭଳି ଜଟିଳ ଅପରେସନର ଏତେ ସଠିକ୍ ବର୍ଣ୍ଣନା ରହିଛି ଯେ ଆଧୁନିକ ଡକ୍ଟରମାନେ ବି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ମଜାର କଥା ହେଉଛି, ଏଭଳି କାହାଣୀ କେବଳ ଭାରତରେ ନଥିଲା। ବାବିଲନ, ଚୀନ, ଏପରିକି ଦକ୍ଷିଣ ଆମେରିକା ପର୍ଯ୍ୟନ୍ତ ଦୁନିଆର କୋଣ ଅନୁକୋଣରୁ ପ୍ରାଚୀନ ଉଡ଼ାଣର ସଂକେତ ମିଳୁଛି। ତେବେ ଏସବୁ କ'ଣ ଗୋଟେ ବିଶ୍ୱବ୍ୟାପୀ ସ୍ମୃତି ଆଡ଼କୁ ଇଙ୍ଗିତ କରୁଛି, ଯାହାକୁ ଆମେ ସମୟକ୍ରମେ ଭୁଲିଯାଇଛେ? କିନ୍ତୁ ସବୁ କାହାଣୀର ଗୋଟେ ଅଲଗା ଦିଗ ବି ଥାଏ। ଏବେ ଆସନ୍ତୁ, ମୁଦ୍ରାର ଅନ୍ୟ ପଟକୁ ଦେଖିବା ଆଉ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହିସବୁ ଦାବିକୁ ପରଖିବା। ଏହି ଯୁକ୍ତିର ମୂଳରେ ରହିଛି ଗୋଟେ ବହୁତ ଶକ୍ତିଶାଳୀ ଧାରଣା, ଯାହାକୁ କୁହାଯାଏ ବିଜ୍ଞାନର ଢାଞ୍ଚା। ଏଇଟା ବୁଝିବାକୁ ବହୁତ ସହଜ। ଦେଖନ୍ତୁ, କୌଣସି ବି ବଡ଼ ଆବିଷ୍କାର ହଠାତ୍ ଶୂନ୍ୟରୁ ସୃଷ୍ଟି ହୋଇଯାଏନି। ଲେଖକ ମୟଙ୍କ ୱାହିୟଙ୍କ ମତରେ, ଗୋଟେ ବଡ଼ କୋଠା ତିଆରି ପାଇଁ ଯେମିତି ଇଟା, ସିମେଣ୍ଟ, ଇଞ୍ଜିନିୟରିଂ ଆଉ ମଜବୁତ ନିଅ ଦରକାର, ଠିକ୍ ସେମିତି ଗୋଟେ ଉନ୍ନତ ଟେକ୍ନୋଲୋଜି ପାଇଁ ବି ଏକ ବିଶାଳ ସପୋର୍ଟ ସିଷ୍ଟମ ବା ସ୍କାଫୋଲ୍ଡିଂ ଦରକାର। ତେବେ ଯଦି ଆମେ ପ୍ରାଚୀନ ବିମାନ କଥା କହିବା, ତାହେଲେ ତା ପାଇଁ କ'ଣ କ'ଣ ଦରକାର ଥିଲା? ଚାଲନ୍ତୁ ଟିକେ ଭାବିବା। ଉନ୍ନତ ଧାତୁ ବିଜ୍ଞାନ, ଶକ୍ତିଶାଳୀ ଇଞ୍ଜିନ୍, କ୍ୟାଲକୁଲସ୍ ପରି ଗାଣିତ, ବିଜୁଳିର ବ୍ୟବହାର, ଆଉ ଏସବୁକୁ ତିଆରି କରିବା ପାଇଁ ବଡ଼ ବଡ଼ କାରଖାନା ଆଉ ଏକ ଶିକ୍ଷା ବ୍ୟବସ୍ଥା। ମୂଳ ପ୍ରଶ୍ନ ହେଉଛି, ଏହି ସମ୍ପୂର୍ଣ୍ଣ ସ୍କାଫୋଲ୍ଡିଂର ପ୍ରମାଣ କାହିଁ? ଆଉ ଏଇଠି ହିଁ ବୈଜ୍ଞାନିକମାନଙ୍କର ସବୁଠୁ ବଡ଼ ପ୍ରଶ୍ନ। କାହାଣୀ ଅଛି, କଳ୍ପନା ଅଛି, କିନ୍ତୁ ସେସବୁକୁ ସତ୍ୟ କରିବା ପାଇଁ ଯେଉଁ ମୂଳଦୁଆ ଦରକାର, ଯେମିତିକି କାରଖାନା, ଧାତୁ ଗାଳିବାର ଭାଟି, ତାର କୌଣସି ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିନି। ହେଲେ କଥାଟା ଖାଲି ପ୍ରମାଣ କି ଅପ୍ରମାଣର ନୁହେଁ, ଏହାଠୁ ବହୁତ ଗଭୀର। ଏହି ବିତର୍କ ଆମର ପରିଚୟ, ଆମର ସଂସ୍କୃତି ଆଉ ଆମେ ନିଜ ଅତୀତକୁ କେମିତି ଦେଖୁ, ସେହି ଭାବନା ସହ ସିଧାସଳଖ ଜଡ଼ିତ। ଗୋଟେ ପକ୍ଷର କହିବା କଥା, ଇତିହାସକୁ ଏହି ନୂଆ ଦୃଷ୍ଟିରେ ଦେଖିବା ମାନେ ଉପନିବେଶବାଦୀ ଚିନ୍ତାଧାରାରୁ ମୁକ୍ତ ହେବା। ଡକ୍ଟର ରାଜ ବେଦମଙ୍କ ଭଳି ବିଦ୍ୱାନମାନେ ଯୁକ୍ତି କରନ୍ତି ଯେ ଏହା ଆମ ଉପରେ ଲଦି ଦିଆଯାଇଥିବା ଇତିହାସକୁ ଚ୍ୟାଲେଞ୍ଜ କରି ନିଜର ହଜିଯାଇଥିବା ଗୌରବକୁ ଫେରି ପାଇବାର ଏକ ପ୍ରୟାସ। କିନ୍ତୁ ଆଉ ଗୋଟେ ପକ୍ଷର ଚିନ୍ତା ବି ଅଛି। ବୈଜ୍ଞାନିକମାନେ ଡରୁଛନ୍ତି ଯେ ବିନା ପ୍ରମାଣରେ ଏମିତି ବଡ଼ ବଡ଼ ଦାବି କରିବା ଦ୍ୱାରା ଭାରତର ଯେଉଁ ପ୍ରକୃତ ବୈଜ୍ଞାନିକ ଉପଲବ୍ଧି ଅଛି, ଯେମିତିକି ଯୋଗ, ଆୟୁର୍ବେଦ, ଗଣିତ, ସେଗୁଡ଼ିକର ବିଶ୍ୱସନୀୟତା ମଧ୍ୟ କମିଯିବ। ତେବେ ରାସ୍ତା କ'ଣ? ଗୋଟେ ପଟେ ଅଛି ଗୌରବମୟ ଐତିହ୍ୟ, ଅନ୍ୟପଟେ ଅଛି କଠୋର ବୈଜ୍ଞାନିକ ପ୍ରମାଣ। ଏ ଦୁଇଟା ଭିତରେ ସନ୍ତୁଳନ ଆସିବ କେମିତି? ଆଗକୁ ବଢ଼ିବାର ବାଟ କ'ଣ ହୋଇପାରେ? ଏହି ଦ୍ୱନ୍ଦ୍ୱକୁ ବୁଝିବାକୁ ହେଲେ ଏଠି ଦେଖନ୍ତୁ। ଗୋଟେ ପଟେ ଅଛି ଆୟୁର୍ବେଦ, ଯୋଗ, ଗଣିତ, ଯାହାକୁ ସାରା ଦୁନିଆ ମାନୁଛି ଆଉ ଯାହାର ପ୍ରମାଣ ଆଜି ବି ଅଛି। ଆଉ ଅନ୍ୟପଟେ ଅଛି ବିମାନ, ପରମାଣୁ ଅସ୍ତ୍ର ଭଳି ବଡ଼ ଦାବି, ଯାହା ରୋମାଞ୍ଚକର, କିନ୍ତୁ ଯାହାର କୌଣସି ଠୋସ୍ ଭୌତିକ ପ୍ରମାଣ ଏପର୍ଯ୍ୟନ୍ତ ମିଳିନି। ଶେଷରେ, ଏହି ପୂରା ଆଲୋଚନାର ଉଦ୍ଦେଶ୍ୟ କ'ଣ? କେବଳ ଅତୀତକୁ ନେଇ ବଡ଼ାଇ କରିବା? ନା, ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆମ ଅତୀତର ସଫଳତା ଆଉ ଭୁଲ ଦୁଇଟିରୁ ଶିଖି ଭବିଷ୍ୟତ ପାଇଁ ଏକ ମଜବୁତ ମୂଳଦ୍ୱାର ତିଆରି କରିବା। ଆଉ ଏଇ ପ୍ରଶ୍ନଟି ସହିତ ହିଁ ଆମେ ଆଜିର ଆଲୋଚନା ଶେଷ କରୁଛେ। ଆମେ କେଉଁଠି ସେଇ ଲକ୍ଷ୍ମଣ ରେଖା ଟାଣିବା, ଐତିହ୍ୟକୁ ସମ୍ମାନ ଦେବା ଆଉ ବୈଜ୍ଞାନିକ ସତ୍ୟକୁ ସ୍ୱୀକାର କରିବା ଭିତରେ? ଏହି ସନ୍ତୁଳନ ଖୋଜିବା ହିଁ ବୋଧେ ଆମ ସମୟର ସବୁଠାରୁ ବଡ଼ ଆହ୍ୱାନ।